ମୋ ନାଁ ଧାରା ଅଟେ। ମୋ ସ୍ୱାମୀ ବିଜୁ ଏବଂ ଦୁଇଟି ପିଲାଙ୍କୁ ନେଇ ଧନପୁର ଗ୍ରାମରେ ରହୁଅଛୁ। ଆମର ବାରିପଦାରେ ଏକ ତେଜରାତି ଦୋକାନ ଅଛି। ମୋର ନାମ ବିଜୁ ଅଟେ। ବାରିପଦାରେ ମୋର ତେଜରାତି ଦୋକାନଟି ବହୁତ ଭଲ ଭାବରେ ଚାଲେ। ମୁଁ ସବୁବେଳେ ଦୋକାନରେ ବ୍ୟସ୍ତ ଥାଏ। ଆସନ୍ତାକାଲି ମୋ ପୁଅ ମାନସର ପଞ୍ଚମ ଜନ୍ମବାର୍ଷିକ ପାଳନ କରୁଅଛୁ। ମୋର ପିଲାଦିନର ସାଙ୍ଗ ପ୍ରଶାନ୍ତ ଏବଂ ତାର ସ୍ତ୍ରୀ କାଜଲକୁ ଆମ ଘରକୁ ଡାକିଅଛୁ। ପ୍ରଶାନ୍ତ ଏବଂ କାଜଲ ନିଜ 4 ବର୍ଷର ଝିଅ ସହ ମାନସର ଜନ୍ମଦିନ ପାଇଁ ବିଜୁ ଘରକୁ ଯାଉଛନ୍ତି। କାଜଲ, ନମସ୍କାର। କେମିତି ଅଛୁ? ମୁଁ ଭଲ ଅଛି ଧାରା। ଆରେ, ମିନି ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଏତେ ଦୁର୍ବଳ କାହିଁକି ଦେଖାଯାଉଛି? ଭଲ ଭାବରେ ଖିଆପିଆ କରୁନି କି? ବର୍ତ୍ତମାନ ତ ସେ କେବଳ ମୋର କ୍ଷୀର ହିଁ ପିଉଛି। କୁହନ୍ତି, ଏ ବୟସରେ ଝିଅ ପାଇଁ କ୍ଷୀର ହିଁ ଭଲ ଅଟେ। ଏଥିପାଇଁ ମୁଁ ତାକୁ ବେଶୀ କିଛି ଖୁଆଉ ନାହିଁ। ଆରେ, କ୍ଷୀର ତ ଭଲ, ମାତ୍ର ଏଥିରେ କେବଳ ପ୍ରୋଟିନ୍ ଅଛି। ପିଲାଙ୍କ ବଢ଼ିବା ନିମନ୍ତେ ପ୍ରୋଟିନ୍ ଛାଡ଼ି ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ମଧ୍ୟ ଦରକାର, ଯେଉଁଥିରେ କାର୍ବୋହାଇଡ୍ରେଟ୍, ଆଇରନ୍, ଭିଟାମିନ୍ ଏବଂ କ୍ୟାଲସିୟମର ଆବଶ୍ୟକତାକୁ ଧ୍ୟାନ ଦେବା ଦରକାର। ଏଥିସହ ମଧ୍ୟ ସଫାସୁତୁରା ରଖିବା ଆବଶ୍ୟକ। ଧାରା, ତୁମେ କାଲି ମୁନିକୁ ନେଇ ମୋ ଘର ବାରିପଦାକୁ ଆସ। ମୁଁ ତୁମକୁ ଶିଶୁ ଡାକ୍ତର ସୁମନଙ୍କ ସହ ସାକ୍ଷାତ କରେଇବି। ସେ ବାରିପଦା ପିଏଚସିରେ ବସନ୍ତି। ଛୁଆମାନଙ୍କର ବହୁତ ଭଲ ଡାକ୍ତର। ଯେବେଠୁ ସେ ଆସିଛନ୍ତି, ତାଙ୍କ ପାଖରେ ଏମିତି ଛୁଆମାନେ ପ୍ରତିଦିନ ଦେଖେଇବାକୁ ଆସୁଛନ୍ତି। ଠିକ୍ ଅଛି, ମୁଁ ବିଜୁ ସହ କଥା ହେଉଛି। ସତ କହୁଛି, ମୁଁ ମଧ୍ୟ ମିନୁର ସ୍ୱାସ୍ଥ୍ୟ ପାଇଁ ବହୁତ ଦିନରୁ ଚିନ୍ତା କରୁଛି। ତା ପରଦିନ ଧାରା ବିଜୁ ସହ ମିନି ବିଷୟରେ କଥା ହେଉଛନ୍ତି। ଶୁଣ ନା, ମୋତେ ଲାଗୁଛି ମିନିକୁ ଡାକ୍ତର ଦେଖେଇବା ଦରକାର। କାଲି କାଜଲ ବି ସେଇ କଥା କହୁଥିଲା କି ମିନି ବହୁତ ଦୁର୍ବଳ ହେଇଯାଇଛି। ବାରିପଦାରେ ତାର ଏକ ପରିଚିତ ଡାକ୍ତର ଅଛି। ମୁଁ ତାକୁ କାଲି ହିଁ ବାରିପଦା ନେଇଯିବି। କାଜଲ ଆମକୁ ତାଙ୍କ ପାଖକୁ ନେଇଯିବ। ଆମେ କାଲି ହିଁ ବାରିପଦା ଯିବୁ। ତମେ ଠିକ୍ କହିଛ ଧାରା। ତା ଝିଅ କେତେ ସ୍ୱାସ୍ଥ୍ୟବାନ। ଖେଳ, କସରତ ଏବଂ ପାଠପଢ଼ାରେ ମଧ୍ୟ ବହୁତ ଭଲ। ଆମ ଝିଅର ତ ଯେପରି ଶକ୍ତି ହିଁ ନାହିଁ, ଖାଲି ଦୁର୍ବଳ। ମୋର କାମ ସବୁ ସାରିଦିଏ। କାଲି ନହେଲେ ପରଦିନ ବାରିପଦା ଯିବା। କିଛି ଦିନ ପରେ ପ୍ରଶାନ୍ତ ବିଜୁ ଦୋକାନକୁ ଦେଖା କରିବା ପାଇଁ ଆସିଛି। ରାମ ରାମ ବିଜୁ, କେମିତି ଅଛୁ? ଆଜ୍ଞା ଭାଇ, ସବୁ ଠିକ୍ ଠାକ୍ ଅଛି। ଆଉ ତମେ କେମିତି ଅଛ? ମୁଁ ଏପଟୁ ଯିବାବେଳେ ତୁମ ସହ ଦେଖା କରି ଯିବି ବୋଲି ଭାବୁଥିଲି। କାଜଲ କହୁଥିଲା, ତୁମେ ଏବଂ ଭାଉଜ ଖୁବ୍ ଶୀଘ୍ର ବାରିପଦା ଆସିବ ମିନିକୁ ଡାକ୍ତର ଦେଖାଇବା ପାଇଁ। ତୁମେ ତ ଆସିଲ ହିଁ ନାହିଁ। ଆରେ ପ୍ରଶାନ୍ତ, ମୋର କାମରେ ତ ସମୟ ହିଁ ମିଳୁନି। ପରେ ଦେଖେଇଦେବି। ବିଜୁ, ତୁ ଏସବୁ କଥାକୁ ହାଲୁକା ଭାବନା। କାଜଲ ଯାହା କହୁଛି, ବୁଝି ବିଚାରି କହୁଛି। 7 ବର୍ଷରୁ ତୁ ସେ ଏଏନ୍ଏମ୍ରେ ଲାଗି ରହିଛୁ। ଛୁଆମାନଙ୍କ ପାଇଁ ତ ସମୟ ବାହାର କର। ଛୁଆ ସମୟର ଦୁର୍ବଳ ବଡ଼ ହେଲେ ରୋଗ ହେବ। ଏବେ ଝିଅର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେ। ତୁ ଭାଉଜକୁ ନେଇ କାଲି ହିଁ ବାରିପଦା ଆସ ଡାକ୍ତରକୁ ଦେଖାଇବା ପାଇଁ। ଠିକ୍ ଅଛି ପ୍ରଶାନ୍ତ, ମୁଁ କାଲି ଧାରା ଏବଂ ମିନୁକୁ ନେଇ ବାରିପଦା ଯାଉଛି। ତା ପରଦିନ ବିଜୁ ଏବଂ ଧାରା ନିଜ ଝିଅ ମିନୁକୁ ନେଇ ଡାକ୍ତର ସୁମନଙ୍କ ପାଖକୁ ଯାଉଛନ୍ତି। ଧାରା, ଝିଅ କେତେ ବର୍ଷର? ଡାକ୍ତର ସାହିବା, ଇଏ ଏବେ 1 ବର୍ଷ 3 ମାସର। ମିନିର ଓଜନ ବୟସ ଅନୁସାରେ ବହୁତ କମ୍ ଅଟେ। ଏହା ଅପପୁଷ୍ଟିର ଲକ୍ଷଣ, ଯାହାକି ଥକାପଣ, ଚିଡ଼ଚିଡ଼ା ହେବା, ଧୀର ସ୍ଥିର ରହିବା, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। ପ୍ରୋଟିନ୍ ଏବଂ ପୁଷ୍ଟିକର ଖାଦ୍ୟର ଅଭାବ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଶିଶୁର ମାଂସପେଶୀ ଠିକ୍ ଭାବରେ ବିକଶିତ ହୋଇପାରେ ନାହିଁ, ଯାହାଦ୍ୱାରା କି ଶିଶୁର ମାନସିକ ଏବଂ ଶାରୀରିକ ବିକାଶ ହୋଇପାରେ ନାହିଁ। ତୁମେ ଆଜି ହିଁ ମିନିକୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦେବା ଆରମ୍ଭ କର, ଯାହାକି ଅଣ୍ଡା ଏବଂ କୁକୁଡ଼ା ମାଂସ। ଏହା ସହିତ ଡାଲି ପାଣି, ଡାଲି ଖେଚୁଡ଼ି, ସୁଜି ହାଲୁଆ ଏବଂ ବିଭିନ୍ନ ପ୍ରକାର ଫଳ ମଧ୍ୟ ଖୁଆଅ, ଯାହାଦ୍ୱାରା ଶରୀରର ଅନ୍ୟ କୋଷ ସବୁ ପୂରଣ ହୋଇଥାଏ। ତୁମେ ଆସିବାର ଆଉ କିଛି ଦିନ ଡେରି କରିଦେଇଥିଲେ ବହୁତ ଅସୁବିଧା ହୋଇଥାନ୍ତା। ଏବେ ତୁମେ ଚିନ୍ତା କରନି। ମୁଁ ଯେମିତି କହିଲି ସେମିତି ଖାଦ୍ୟ ଖୁଆଅ ଆଉ 15 ଦିନ ପରେ ପୁଣି ମିନିକୁ ନେଇ ଆସ। ଆଜ୍ଞା ଡକ୍ଟର ସାହିବା, ମୁଁ ନିଜେ ଏଇ ଦୁଇ ଜଣଙ୍କୁ ନେଇକି ଆସିବି। ଘରକୁ ଫେରିବା ପରେ ମିନି ପାଇଁ ଦୁଧ ବ୍ୟତୀତ ଡାକ୍ତରଙ୍କ କହିବା ଅନୁସାରେ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଖୁଆଇବା ଆରମ୍ଭ କରିଦେଇଛନ୍ତି। 15 ଦିନ ପରେ ପୁଣି ଡାକ୍ତରଙ୍କ ପାଖକୁ ଆସିଛନ୍ତି। ଆରେ ବାଃ! ଏବେ ତ ମିନିର ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି। ମୁଁ ଭାବୁଛି ୟାକୁ ଭଲ ଭାବରେ ଖାଇବା ଦଉଛ। ଡାକ୍ତର ସାହେବା, ଆପଣ ଯାହା କହିଥିଲେ ସେ ଅନୁଯାୟୀ ମୁଁ ସବୁ କରିଛି, ବିଶେଷ କରି ଅଣ୍ଡା ଏବଂ କୁକୁଡ଼ା ମାଂସ। ଆପଣଙ୍କୁ ଧନ୍ୟବାଦ, ଆପଣ ମୋ ମିନିର ଜୀବନ ରକ୍ଷା କଲେ। ମିନିର ସମ୍ପୂର୍ଣ୍ଣ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟ ପ୍ରତି ଧ୍ୟାନ ଦେବ। ବେଳେବେଳେ ମିନିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୋ ପାଖକୁ ନେଇ ଆସିବ। କ'ଣ ବଢ଼ୁଥିବା ପିଲାଙ୍କ ପାଇଁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଦରକାର? ଗୋଟେ ଛୁଆ ଯେମିତି ବଢ଼ିବା ଆରମ୍ଭ ହୁଏ, ତା ପାଇଁ ଖାଇବା ପିଇବା ମଧ୍ୟ ସେହିପରି ବଢ଼ିବା ଦରକାର ହୁଏ। ଉତ୍ତମ ପୃଷ୍ଟିସାର ଖାଦ୍ୟ ତାର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଦରକାର ହୋଇଥାଏ। ଉପଯୁକ୍ତ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ନ ମିଳିଲେ ତାର ବିକାଶ ହୋଇପାରେ ନାହିଁ, ଯାହାଫଳରେ ଭବିଷ୍ୟତରେ ଏହା ଅସୁବିଧା ଦେଖାଦେଇଥାଏ।